ପିଲାଙ୍କ ଚାଉଳକୁ ବି ଛାଡ଼ିଲେନି। ଚୋରା ଚାଲାଣ ବେଳେ ଧରିଲେ ଗ୍ରାମବାସୀ। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମ ବିଦ୍ୟାଳୟର, ଯେଉଁଠି ବିଦ୍ୟାଳୟରୁ ଏକ ଅଟୋ ଯୋଗେ ପିଲାଙ୍କ ଖାଦ୍ୟ ପାଇଁ ରହିଥିବା ଚାଉଳକୁ ବାହାରକୁ ଚୋରା ଚାଲାଣ କରାଯାଉଥିଲା। ଗ୍ରାମବାସୀ ଅଟୋରେ ଚାଉଳ ଯାଉଥିବା ଦେଖି ସନ୍ଦେହରେ ଅଟୋକୁ ଅଟକାଇଥିଲେ। ଅଟୋ ଚାଳକ କିନ୍ତୁ ଦେଇପାରିନଥିଲେ କୌଣସି ସନ୍ତୋଷଜନକ ଉତ୍ତର, ନା ଦେଖାଇ ପାରିଥିଲେ କାଗଜପତ୍ର। ପରେ ବିଲରେ ଚାଉଳ ବସ୍ତା ଫିଙ୍ଗି ଚମ୍ପଟ ମାରିଥିଲେ ଅଟୋ ଚାଳକ। ଆମେ ମୁଁ ଏଠି ଆଗ ଥିଲି ଆଜ୍ଞା, ଏଠି ଯେ ଚାଉଳ ଏଇଟା କେମିତି ବିକିବାକୁ ନେଲାନି ନା କୋଉ ସ୍କୁଲରେ ନେଲାନି ବୋଲିକରି ରଖିଲୁ। ମୋତର ସତ କଥା ରଖିଲୁ ଯେ ରଖିଲା ପରେ ବିକିବା ପାଇଁ ନେଉଛନ୍ତି ନା କ'ଣ ବୋଲିକରି ମୋତର ଆମେ ଜାଣିଲୁ। ସେ ଲେଖାଟା ଦେଖିଲେ ଆମେ ସମସ୍ତଙ୍କୁ ଡାକିଲୁ, ତାପରେ ଆମର ଗାଁରୁ ବଡ଼ ସାର୍ଙ୍କୁ ସବୁ ଡାକିଲୁ, ଏମିତି ଏମିତି ହେଉଛି, ଏଇଟା ସତ ଘଟଣା ନା ମିଛ ଘଟଣା ବୋଲିକରି ଡାକିଲା ପରେ ସେ ସମସ୍ତେ ମେମ୍ବର ମାନିଲା ପରେ ଏଡ଼ ସାର୍କୁ ଡାକିଲେ। ଏ ଲେଖା ଦେଖିଲା ପରେ ନେଇକି ମାଷ୍ଟରକୁ ଡକାଇଲୁ, ହେଲେ ଏଇଟା ଆପଣଙ୍କର ଲେଖା କି ସାର୍ ବୋଲିକି ଆମେ ପଚାରିଲୁ। ହଁ ମୋର ଲେଖା, ମୁଁ ଆଗା ସ୍କୁଲରେ ଚାଉଳ ପଠାଉଥିଲି। ହଉ ଠିକ୍ ଅଛି, ଏ ଚାଉଳ ନେଇକି ଆପଣ ଏବେ ନେଇଯାଆନ୍ତୁ ସାର୍, ଆଉ ଆମେ ନେଇକିରି ଛାଡ଼ିଦେବୁ। ତୁମେ କାଲିକୁ ନେଇକି ସେ ସୁବା ସ୍କୁଲର ମାଷ୍ଟରକୁ ଡାକିକିରି ଚାଉଳ ଦେବାଟା ଠିକ୍ ଥିବ, ଏବେ ଏ ମୋମେଣ୍ଟରେ ଦେବାଟା ଠିକ୍ ନାହିଁ ବୋଲିକିରି ଆମେ ଏ ଚାଉଳ ନେଇକିରି ସ୍କୁଲରେ ଛାଡ଼ିଦେଲୁ ସାର୍। ମାନେ ଲିଗୁଲେସନ୍ ହିସାବରେ ନେଇକି ଆମେ ମାଷ୍ଟରକୁ ଡାକିକିରି ମାଷ୍ଟର ଇଏରେ ହ୍ୟାଣ୍ଡଓଭର କରୁଛୁ ସାର୍। କିଛି ଘଣ୍ଟା ପରେ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମର ପ୍ରଧାନ ଶିକ୍ଷକ ଗୋପୀନାଥ ନାୟକ ପହଞ୍ଚି ନିକଟସ୍ଥ ସୁବାଇ ଉଚ୍ଚ ବିଦ୍ୟାଳୟରୁ ଧାର ସୂତ୍ରରେ ଦିଆଯାଉଥିବା କଥା ପ୍ରକାଶ କରିଥିଲେ। ସୁବାଇ ଉଚ୍ଚ ବିଦ୍ୟାଳୟକୁ ଚାଉଳ ଯାଉଥିବା କାଗଜ ଦେଖାଇଥିଲେ। ପରେ ଗ୍ରାମବାସୀ ବିଲରୁ ଚାଉଳ ବସ୍ତା ସବୁ ନିଜେ ମୁଣ୍ଡାଇ ରେଙ୍ଗା ବିଦ୍ୟାଳୟକୁ ନେଇଥିଲେ। ଅନ୍ୟପଟେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏ ବିଷୟରେ ତଦନ୍ତ ଜାରି ରହିଥିବା କହିଛନ୍ତି। ସେପଟେ ଏନେଇ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ। ଯାହା ଯେଉଁ ଘଟଣା ମିଡିଆରେ ଯେଉଁ ଫ୍ଲାସ୍ ହେଇଛି କି ଚାଲିଛି, ସେଇଟା ଆକ୍ଚୁଆଲି ମୁଁ ଯାହା ଭାବୁଛି ଶୁଣିବା ସତ କଥା। କାରଣ ସେ ଯେଉଁ କହୁଛି ସୁବାଇ ସ୍କୁଲରୁ ହେଚ୍ଏମ୍ ସେମାନେ ଚାଉଳ ମାଗିଥିଲେ, ଆମେ ମାଗିଲୁ ତା'ର ଡକୁମେଣ୍ଟ କିଛି ଅଛି, ରିଟର୍ନ କିଛି ଷ୍ଟେଟମେଣ୍ଟ ଅଛି କି, ସେ ଆଉ ସେ ତ ଦେଖାଇ ପାରିଲେ ନାହିଁ। ପ୍ଲସ୍ ଯଦି ଅଦର ସ୍କୁଲକୁ ଯଦି ଆମେ ଚାଉଳ ଡାଇଭର୍ଟ କରୁଛୁ, ଡବ୍ଲ୍ୟୁ ଇଜ୍ ଦ କମ୍ପିଟେଣ୍ଟ ଅଥରିଟି, ସେ ଡବ୍ଲ୍ୟୁଙ୍କର ଅର୍ଡ଼ର ପ୍ରକାରେ ସେ ଅଦର ସ୍କୁଲକୁ ସେ ଧାର ସୂତ୍ର ଦେବ କି କ'ଣ କ୍ରେଡ଼ିଟରେ ଦେବ, ବୁଝିଲେ କି। ତ ଆମେ ଯାହା ଇନକ୍ୱାରି କଲୁ, ତାଙ୍କର ସେ ଷ୍ଟକ୍ ରେଜିଷ୍ଟ୍ରା ଆଣିଛୁ, କଞ୍ଜୁମ ରେଜିଷ୍ଟର ଆଣିଛୁ, ତାକୁ ତର୍ଜମା କଲା ପରେ ଆମେ ରିପୋର୍ଟ ଦେବୁ ଜିଲ୍ଲାପାଳଙ୍କୁ। ନିଶ୍ଚିତ ଯାହା ଆମ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଆଧାର ବେସ୍ କରିକି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଠାରେ ପ୍ରଶ୍ନ, କାହିଁକି ମିଛ କହିଲେ ପ୍ରଧାନ ଶିକ୍ଷକ? ପ୍ରକୃତରେ ଚାଉଳ ଯାଉଥିଲା କୁଆଡ଼େ? କାହା ସାହସରେ ହେଉଥିଲା ଚାଉଳ ଚୋରା ଚାଲାଣ? ଦେଖିବାକୁ ବାକି ରହିଲା କେବେ ଖୋଲିବ ଚୋରା ଚାଉଳର ଗୁମର। କୋରାପୁଟ ପଟାଙ୍ଗୀରୁ କୁନାଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।